ଗ୍ରୀଷ୍ମ ପ୍ରଭାବ ବୃଦ୍ଧି ପାଉଥିବାରୁ ବ୍ଲକ ପ୍ରଶାସନ ପକ୍ଷରୁ ଜଳ ଯୋଗାଣ ସମୀକ୍ଷା। ଦିନକୁ ଦିନ ଗ୍ରୀଷ୍ମ ପ୍ରଭାବ ବୃଦ୍ଧି ପାଉଥିବା ବେଳେ ବ୍ଲକ ପ୍ରଶାସନ ତରଫରୁ କେମିତି ଗାଁ ଗହଳିମାନଙ୍କ ପାନୀୟ ଜଳ ସମସ୍ୟା ଦୂର କରାଯାଇପାରିବ ସେଥିନିମନ୍ତେ ଏକ ସମୀକ୍ଷା ବୈଠକ ବୈପାରିଗୁଡ଼ା ବ୍ଲକ ପରିସରରେ ଥିବା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ବ୍ଲକ ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ନେବା ନିମନ୍ତେ 20 ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ପିଇଓ, ଜିଆର୍ଏସ୍ ଏବଂ ସମସ୍ତ ଲାଇନ୍ ବିଭାଗର ଅଧିକାରୀମାନଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଏହି ବୈଠକରେ ବିଡ଼ିଓ ଅଭିମନ୍ୟୁ କବି ଶତପଥୀ, ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ଜିପିଓ ରାମପ୍ରସାଦ ଦୋରା, ଏଇ କରୁଣାକର ବେହେରା, ଜିଲ୍ଲା ପରିଷଦ ସଭ୍ୟା ହୀରାମଣି ପୂଜାରୀ ଉପସ୍ଥିତ ରହି କେମିତି ଜନଗହଳିପୂର୍ଣ୍ଣ ସ୍ଥାନ, ଗାଁ ଗହଳି, ଛକ ସ୍ଥାନ ସହ ବିଭିନ୍ନ ଜାଗାରେ ଜନସାଧାରଣ ପାଇଁ ପାନୀୟ ଜଳ ରଖିବା ପାଇଁ ଅଧିକାରୀମାନେ ମତ ପ୍ରକାଶ କରିଥିଲେ। ସେହିପରି ଭାବେ ସମସ୍ତ ସରକାରୀ ବିଭାଗ ଓ ବେସରକାରୀ ବିଭାଗ ତରଫରୁ ମଧ୍ୟ ଜଳ ଛତ୍ର ଖୋଲିବା ପାଇଁ ଆଲୋଚନାରେ ଉପସ୍ଥିତ ରହିଥିବା ଅଧିକାରୀମାନେ ସେମାନଙ୍କ ମତ ପ୍ରକାଶ କରିବା ସହ ପାନୀୟ ଜଳ ଯୋଗାଣ ସମ୍ପର୍କରେ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ମଧ୍ୟ କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।